ମୁଁ ତତେ ଶୁଏଇ ଦେବି ମୋ ଛାତିର କଣ୍ଟା କଣ୍ଟା ବଣେ, ଅଲରା ବାଳକୁ ତୋର ମରୁଭୂମିମାନଙ୍କ ପବନରେ ସଜାଡ଼ିବି। ପିନ୍ଧାଇବି ତତେ ସମୁଦ୍ର ଓ ସମଗ୍ର ଆକାଶ, ଖେଳିବାକୁ ଦେବି ତୋତେ ନିର୍ବାସିତ ଲୋକଙ୍କ ନିଃଶ୍ୱାସ, ଖେଳିବାକୁ ଦେବି ତୋତେ ନିର୍ବାସିତ ଲୋକଙ୍କ ନିଃଶ୍ୱାସ। ଆମେ ଶୁଣି ଆସିଛୁ ଓ ଅନୁଭବ ବି କରିଛୁ ଯେ ଈଶ୍ୱର ହେଉଛନ୍ତି କବି ଓ ତାଙ୍କ ଦ୍ୱାରା ସୃଷ୍ଟ ଏହି ଅଖିଳ ବ୍ରହ୍ମାଣ୍ଡ ହେଉଛି ତାଙ୍କର କବିତା, ଯାହା ବେଦରେ ମଧ୍ୟ ବର୍ଣ୍ଣିତ ହୋଇଛି। ଏହି ଆକାଶଗଙ୍ଗା, ଛାୟାପଥ, ନିହାରିକା ଠାରୁ ଆରମ୍ଭ କରି ଏହି ସସର୍ପ ତୁଲ୍ୟ ପୃଥିବୀ ଓ ପୃଥିବୀ ସ୍ଥିତ ଏହି ଆଖି ପହଞ୍ଚ ଅପହଞ୍ଚ ସୁଶୋଭନ ଦିଗ୍ବଳୟ, ଥାକ ଥାକ ଶୁଭ୍ର ମେଘମାଳ, ତାରକା ଖଚିତ ନୀଳ ନିର୍ଲିପ୍ତ ଆକାଶ, ଦୌଡ଼ି ଦୌଡ଼ି ଆସି ସମୁଦ୍ରର ବେଳାଭୂମିରେ କଚାଡ଼ି ହେଇ ପଡ଼ୁଥିବା ଉର୍ମିମାଳ, ରହସ୍ୟମୁଖର ଘନଘୋର ଅନ୍ଧାର, ଦୂର ପାହାଡ଼ ଉପରେ ଛମ୍ ଛମ୍ ନାଚୁଥିବା ପାଂଶୁଳ ବର୍ଷା, ଏପରିକି ସକାଳର ଘାସ ଗାଲିଚା ଉପରେ ଚିକ୍ ଚିକ୍ ଝଟକୁଥିବା କାକର ବୁନ୍ଦା, ସବୁ ସେଇ ଈଶ୍ୱର ବିରଚିତ ପ୍ରକୃତି କବିତା, ଯାହା ପୁନଃ ପୁନଃ ସର୍ଜନଶୀଳତାର ନିରବଚ୍ଛିନ୍ନ ପ୍ରକ୍ରିୟାରେ ମଗ୍ନ ଓ ଯାହା ପ୍ରତିକ୍ଷଣ ନୂଆ ଏକ ରୂପ ନେଇ ଠିଆ ହେଇପଡ଼େ ଆମ ସମ୍ମୁଖରେ ଓ ଆଚମ୍ବିତ କରୁଥାଏ ତାର ରହସ୍ୟମୁଖର ସୌନ୍ଦର୍ଯ୍ୟର ବିସ୍ମୟରେ। The smallest fact is a window through which the infinite can be seen. ସବୁଠାରୁ କ୍ଷୁଦ୍ରତମ ସତ୍ୟ ହେଉଛି ଗୋଟିଏ ଝରକା, ଯାହାକୁ ମାଧ୍ୟମ କରି ଅନନ୍ତ ପର୍ଯ୍ୟନ୍ତ ବ୍ୟାପି ଯାଇ ହୁଏ। ପ୍ରତ୍ୟକ୍ଷରେ ହେଉ ବା ପରୋକ୍ଷରେ, ଦାର୍ଶନିକ ଆଲ୍ଡକ୍ସ ହକ୍ସଲେଙ୍କର ଏହି ଉକ୍ତି କାବ୍ୟ କବିତା ମଧ୍ୟସ୍ଥ ରହସ୍ୟମଧୁର ସୌନ୍ଦର୍ଯ୍ୟାନୁଭବ ଓ ତାର ସାଙ୍ଗୀତିକତା ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଅତଏବ ପ୍ରାଚୀନ ସାହିତ୍ୟରେ ହେଉ କି ଆଧୁନିକ ସାହିତ୍ୟ କିମ୍ବା ଅତ୍ୟାଧୁନିକ ସାହିତ୍ୟ, ସର୍ବତ୍ର ରହସ୍ୟାନୁଭବ, ସୌନ୍ଦର୍ଯ୍ୟବୋଧ ଓ ସାଙ୍ଗୀତିକତା, ଏହି ଗୁଣତ୍ରୟକୁ ବାଦ୍ ଦେଲେ କବିତାକୁ କଦାଚିତ୍ ସ୍ୱୟଂ ସମ୍ପୂର୍ଣ୍ଣ ବୋଲି କୁହାଯାଇ ପାରିବ ନାହିଁ। ଏହି ସାଙ୍ଗୀତିକତା କବିତାରେ ବହିର୍ଛନ୍ଦ ଭାବରେ ଥାଇପାରେ, ଥାଇ ବି ପାରେ କବିତାରେ ଅନ୍ତର୍ଲୀନ ଭାବରେ। ନିଃଶ୍ୱାସର କାରୁକାର୍ଯ୍ୟର ଏଇ ସପ୍ତମ ସଂସ୍କରଣରେ କବି ରମାକାନ୍ତ ରଥଙ୍କର ତମେ ହିଁ କବିତାରୁ ଆଉ ତିନୋଟି ଶୃଙ୍ଖଳ। ପ୍ରଥମ, ତମେ ବନ୍ଦ କରିଦେଲ ମୋ ମୁହଁକୁ ପୃଥିବୀର ଭବିଷ୍ୟତ ପରି ଅତିକାୟ ହାତରେ ତୁମର। ତମେ ବନ୍ଦ କରିଦେଲ ମୋ ମୁହଁକୁ ପୃଥିବୀର ଭବିଷ୍ୟତ ପରି ଅତିକାୟ ହାତରେ ତମର। ମୁଁ ଆଉ କହନ୍ତି କ'ଣ? ଆଉଁସିଲି ତମ ତାଳୁରୁ ତଳିପା ଯାଏଁ ବିସ୍ତୀର୍ଣ୍ଣ ଶରୀର। ତମେ ବନ୍ଦ କରିଦେଲ ମୋ ମୁହଁକୁ ପୃଥିବୀର ଭବିଷ୍ୟତ ପରି ଅତିକାୟ ହାତରେ ତମର। ମୁଁ ଆଉ କହନ୍ତି କ'ଣ? ଆଉଁସିଲି ତମ ତାଳୁରୁ ତଳିପା ଯାଏଁ ବିସ୍ତୀର୍ଣ୍ଣ ଶରୀର। ଯୁଗ ଯୁଗ ବିତିଗଲା, ପ୍ରତ୍ୟେକ ଜାଗାରେ ଶହ ଶହ ବର୍ଷ ରହିଗଲି, ପ୍ରତ୍ୟେକ ଜାଗାରେ ମୋର ନିୟତି ସହିତ ଘମାଘୋଟ ଯୁଦ୍ଧରେ ମାତିଲି। ଅବଶେଷେ ତାକୁ ତମ ଯୌବନର ନାନାଦି ରଙ୍ଗର ଆକ୍ରମଣେ ଧୂଳିସାତ୍ କଲି। ଅବଶେଷେ ତାକୁ ତମ ଯୌବନର ନାନାଦି ରଙ୍ଗର ଆକ୍ରମଣେ ଧୂଳିସାତ୍ କଲି। ତମର କି ଧୈର୍ଯ୍ୟ, ତମର କି ଧୈର୍ଯ୍ୟ! ତମେ ବିଛଣାରେ ଶୋଇ ହସୁଥିଲ। ତମର ନାରୀତ୍ୱ ସଦା ସର୍ବଦା ରାତିର ପ୍ରଥମ ପ୍ରହର, ସଦା ସର୍ବଦା ସତେଜ ବିଛଣାରେ ଯେତେ ମଲ୍ଲି ଫୁଲ ଜହ୍ନ ଉଇଁ ଆସୁଥିଲା, ସଦା ସର୍ବଦା ଓ ବିନା ବାକ୍ୟ ବଏ ଦେଇଦେଲ ମୁଁ ମାଗି ନ ମାଗିବା ସମସ୍ତ ସମୟ ପହଞ୍ଚିବା ଲାଗି ତମ ସମୁଦ୍ର କୂଳରେ। ଢେଉମାନେ ଘୁ ଘୁ ଗର୍ଜନ କରନ୍ତି ଅଧା ଆନନ୍ଦରେ ଆଉ ଅଧା ଯନ୍ତ୍ରଣାରେ। ବିନା ବାକ୍ୟ ବଏ ଦେଇଦେଲ ମୁଁ ମାଗି ନ ମାଗିବା ସମସ୍ତ ସମୟ ପହଞ୍ଚିବା ଲାଗି ତମ ସମୁଦ୍ର କୂଳରେ। ଢେଉମାନେ ଘୁ ଘୁ ଗର୍ଜନ କରନ୍ତି ଅଧା ଆନନ୍ଦରେ ଆଉ ଅଧା ଯନ୍ତ୍ରଣାରେ। ଦ୍ୱିତୀୟ, ତମେ କ'ଣ? ମୋତେ ଲାଗେ ତମେ ଖାଲି ଗତି। ମୋତେ ଲାଗେ ତମେ ଖାଲି ଗତି, ଗତି ଛଡ଼ା ଆଉ କିଛି ନୁହଁ। ବେଳେ ବେଳେ ସିନା ଶାଢ଼ୀ ପିନ୍ଧିଥିଲା ପରି ମୋ ଆଖିକୁ ତମେ ଦେଖାଯାଅ, ଅନେକ ସମୟ, କିନ୍ତୁ ତମେ ଏକ ଅଶରୀରୀ ଅଧୈର୍ଯ୍ୟତା। ତମେ ଆଖିକୁ ନ ଦିଶୁଥିବା ସମୁଦ୍ର ଉପରେ ଆଖିକୁ ନ ଦିଶୁଥିବା ଜାହାଜ, ଯାଉଛ ଶ୍ୱାସରୁଦ୍ଧ ଶବ୍ଦଙ୍କର ମାଲମତା ନେଇ ଦିନସାରା ରାତିସାରା ପବନ ବେଗରେ। ତମେ କ'ଣ? ମୋତେ ଖାଲି ଲାଗେ ତମେ ଗତି, ଖାଲି ଗତି, ଗତି ଛଡ଼ା ଆଉ କିଛି ନୁହଁ। ମୁଁ ଦେଖିପାରିଲି ନାହିଁ ତମକୁ, ଯେହେତୁ ବତାସରେ କୁଆଡ଼େ ମୋ ଆଖି ଉଡ଼ିଗଲା, ଯେହେତୁ ମୋ କଥା ତମ ଆଲିଙ୍ଗନ ଭିତରକୁ କୁଆଡ଼େ ହଜିଗଲା। ମୁଁ ଦେଖିପାରିଲି ନାହିଁ ତମକୁ, ଯେହେତୁ ବତାସରେ କୁଆଡ଼େ ମୋ ଆଖି ଉଡ଼ିଗଲା, ଯେହେତୁ ମୋ କଥା ତମ ଆଲିଙ୍ଗନ ଭିତରକୁ କୁଆଡ଼େ ହଜିଗଲା। ଯେତେବେଳେ ଦୁନିଆ ଚାହିଁଲା ତମର ପୁଙ୍ଖାନୁପୁଙ୍ଖ ସଠିକ ବର୍ଣ୍ଣନା, ନିରୁତ୍ତର ରହିଗଲି। ସବୁଦିନ ପରି ରାସ୍ତାରେ ଗହଳ ଥିଲା, ସବୁଦିନ ପରି ବଗିଚାରେ ଫୁଲ ଫୁଟିଥିଲେ, ଆକାଶରେ ସବୁ ରାତି ପରି ତାରା ଭର୍ତ୍ତି ହୋଇଥିଲେ। ତମେ ଯିଏ ଖାଲି ଗତି ଏବଂ ଗତି ହିଁ କେବଳ, ସବୁବେଳ ପରି ତମେ କେଉଁଠି ନଥିଲ। ଅଥଚ ମୁଁ ଜାଣେ ଯେ ମୁଁ ରହିଥିବା ଜାଗା ତୁମ ଭିତରରେ ଥାଏ ଛାଇ ଛାଇ ଝରଣାର କୂଳ। ମୁଁ ଜାଣେ ମୁଁ ରହିଥିବା ଜାଗା ତୁମ ଭିତରରେ ଥାଏ ଛାଇ ଛାଇ ଝରଣାର କୂଳ। ତୃତୀୟ, କିଛି ପ୍ରଶ୍ନ ପଚାରନି, କିଛି ପ୍ରଶ୍ନ ପଚାରନି। ଜାଣିପାରୁନାହିଁ, ଯେତେବେଳେ ବିନା ଶବ୍ଦେ ଆତ୍ମାର ସମ୍ମତି ତମ ଥର ଥର ଓଠେ ପ୍ରକାଶିତ ହୁଏ, ଯେତେବେଳେ ତମେ ହସ, କି ସୁନ୍ଦର ଦିଶେ ତମ ମୁହଁ। କିଛି ପଚାରନି। ତମେ ସବୁ ଜାଣ, କିନ୍ତୁ ତମଠୁ ଅନେକ ଲୁଚାଇବା କଥା ଅଛି। ତମେ ସବୁ ଜାଣ, କିନ୍ତୁ ତମଠୁ ଅନେକ କଥା ଲୁଚାଇବା କଥା ଅଛି। ମୁଁ କହି ବସିଲେ ମୋ ହାତ ମୁଠାରୁ ତମ ହାତ ଖସିଯିବ। ତମେ ସବୁ ଜାଣ, କିନ୍ତୁ ତମଠୁ ଅନେକ ଲୁଚାଇବା କଥା ଅଛି। ମୁଁ କହି ବସିଲେ ମୋ ହାତ ମୁଠାରୁ ତମ ହାତ ଖସିଯିବ। ମୁଁ ଖସି ପଡ଼ିବି କେଉଁ ଅତଳକୁ, ସେଠି ନୃଶଂସ ହତ୍ୟାର ଆଉ ବାରୁଦର ଗନ୍ଧ ରହିଥିବ। ବହୁଦିନୁ ବନ୍ଦ ଥିବା କୋଠରୀର ଆଉ ଉଦାସୀନ ପଥର ଉପରେ ଚୂନା ହୋଇଯାଇଥିବା ତାରାମାନଙ୍କର ଗନ୍ଧ ଥିବ। ଗନ୍ଧ ଥିବ ଶୁଖି ଯାଇଥିବା ପେନ୍ଥା ପେନ୍ଥା ଫୁଲର ଓ ଦିଆ ହୋଇନଥିବା ଚୁମାର ଗନ୍ଧ ଥିବ। ଏହା ସତ୍ତ୍ୱେ ଯଦି ତମେ ଅଡ଼ିବସ ମୋ ଉତ୍ତର ପାଇଁ, ଏହା ସତ୍ତ୍ୱେ ତମେ ଯଦି ଅଡ଼ିବସ ମୋ ଉତ୍ତର ପାଇଁ, ତାହେଲେ ତମର ମେଘମୟ ଆଙ୍ଗୁଠିରେ ଥରେ ମୋର କାୟା ଛୁଇଁ ଦିଅ। ଏହା ସତ୍ତ୍ୱେ ଯଦି ତମେ ଅଡ଼ିବସ ମୋ ଉତ୍ତର ପାଇଁ, ତାହେଲେ ତମର ମେଘମୟ ଆଙ୍ଗୁଠିରେ ଥରେ ମୋର କାୟା ଛୁଇଁ ଦିଅ। ମୋର ମରୁଭୂମିମାନଙ୍କର ପାଟି ଫିଟିଯିବ। ଲୁହଟାରୁ ବୃହତ୍ତର ବନ୍ୟା ଧରି ତମ ପାଖକୁ ଆସିବେ ଛୁଟି ମୋର ନଈନାଳ ଜଙ୍ଗଲ। କରିବେ ତମ କାନ ପାଖେ ତାଙ୍କ କପାଳରେ ଲେଖାଥିବା ଅଭିଶାପ କଥା ଆଲୋଚନା। ଭଙ୍ଗାରୁଜା ସ୍ୱପ୍ନମାନେ ଜଡ଼ହସ୍ତ ହୋଇ କିଞ୍ଚିତ କରୁଣା ଲାଗି କରିବେ ପ୍ରାର୍ଥନା। ତମେ ଯଦି ଜିଦ୍ ଧର ମୋ ଉତ୍ତର ପାଇଁ, ତମେ ଯଦି ଜିଦ୍ ଧର ମୋ ଉତ୍ତର ପାଇଁ, ତେବେ ମୋତେ ଛୁଇଁ ଦିଅ। କିନ୍ତୁ ଛୁଅଁ ଗୋଟିଏ ସର୍ତ୍ତରେ, ଆହୁରି ପାଖକୁ ଆଣି ଆହୁରି ଘନିଷ୍ଠ ଭାବେ ମୋତେ ଜାକିଦେବ ନିଜ ସଚରାଚରରେ। ହସ ହସ ରହିଥିବ ସେ ମୁହଁ ତୁମର, ଯାହାର କଟାକ୍ଷ ମାତ୍ରେ ଉଭେଇ ଯାଏ ମୋ ବାକ୍ଚାତୁରୀ କରୁଥିବା ଛାଇ କାଦୁଅରେ। ତମେ ଯଦି ଜିଦ୍ ଧର ମୋ ଉତ୍ତର ପାଇଁ, ତେବେ ମୋତେ ଛୁଇଁ ଦିଅ। ଛୁଇଁ ଦିଅ ଗୋଟିଏ ସର୍ତ୍ତରେ, ଆହୁରି ପାଖକୁ ଆଣି ଆହୁରି ଘନିଷ୍ଠ ଭାବେ ତମେ ମୋତେ ଜାକିଦେବ ନିଜ ସଚରାଚରରେ। ତମେ ମୋତେ ଜାକିଦେବ ନିଜ ସଚରାଚରରେ।